ଆସୁ ମୋ ପୁଅ ହଉଛି 4 ମାସ ହେଲା, ତାକୁ ମାରି ଦେଇଛନ୍ତି କି ରଖିଛନ୍ତି ମୁଁ କହିପାରିବିନି, କି ବିକି ଦେଇଛନ୍ତି। ମୋ ପୁଅ ଦରକାର ମୋର, ମୋ ପୁଅ ଦରକାର। ଗାଇବ କରିଦେଇଛନ୍ତି କି ମାରି ଦେଇଛନ୍ତି କି କୁଆଡେ ବିକ୍ରି କରିଦେଇଛନ୍ତି, ଆମେ କହିପାରିବୁନୁ ବା। ମୋର ଆମେ ଖାଇତେ ଗଣ୍ଡେ ପାଉନୁ, ଗରିବ ଲୋକ। 4 ମାସ ହେଲା ଦୌଡ଼ି ଦୌଡ଼ି ମରିଗଲୁଣି। ଦେଖୁଛନ୍ତି ତ, କେମିତି ଡହଳ ବିକଳ ହୋଇ କାନ୍ଦୁଛି ମାଟି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇ କେମିତି ଭୋ ଭୋ ହୋଇ କାନ୍ଦୁଛି ଜଣେ ମା। ଏହି କାନ୍ଦ ଆମକୁ ଶୁଭୁଛି, ଆପଣଙ୍କୁ ବି ବୋଧହୁଏ ଶୁଭିଲା। ହେଲେ ଏହି ମାର କାନ୍ଦକୁ 3 ମାସ ହେଲା ଶୁଣିପାରୁନି ଭଦ୍ରକ ପୋଲିସ। ନିଜ ହଜିଲା ପୁଅକୁ ଖୋଜି ଆଣିବାକୁ ଥାନାରୁ ନେଇ ଜିଲ୍ଲା ମୁଖିଆଙ୍କୁ ଭେଟି ସାରିଥିଲେ ବି ତଦନ୍ତ କରିବା ତ ପଛର କଥା, ଅଭିଯୋଗ ଗ୍ରହଣ କରିବାକୁ ପୋଲିସ ପଛଘୁଞ୍ଚା ଦେଇ ଚାଲିଛି। ଘଟଣା ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଅଞ୍ଚଳର ଅଣ୍ଡୁଆ ଗ୍ରାମର। 3 ମାସ ହେଲା ପୁଅର ଖୋଜଖବର ମିଳୁନି। ନିଖୋଜ ପୁଅର ଅଭିଯୋଗ ନେଇ ଫାଣ୍ଡିରୁ ଥାନା ବାରମ୍ବାର ଗଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ହାଜର ହୋଇ ଅଭିଯୋଗ ଜଣାଇଛନ୍ତି ମା ସମ୍ପଦ ଦାସ। ମୋ ପୁଅ ହଉଛି 4 ମାସ ହେଲା, ତାକୁ ମାରି ଦେଇଛନ୍ତି କି ରଖିଛନ୍ତି ମୁଁ କହିପାରିବିନି, କି ବିକି ଦେଇଛନ୍ତି। ମୋ ପୁଅ ଦରକାର ମୋର, ମୋ ପୁଅ ଦରକାର। କର୍ଣ୍ଣାଟକ ଯାଇଥିଲା ମୋ ପୁଅ। ତାକୁ ପିଚ କାମରେ ନେଇ ଯାଇଥିଲେ। ମନା କରୁଥିଲା, ତାକୁ ଜବରଦସ୍ତ କିଣି ନେଇଗଲେ। ନେଇ ଯାଇକି ସେମାନେ ଆଇଲେଣି, ମୁଁ ପଚାରିଲା ବେଳକୁ ମତେ ଚଦୁଛନ୍ତି ମାରିବାକୁ। ଏ ଶଶିଧର ଖଣ୍ଡେ, ଏ ଗଣସା ବାରିକି ହେଇଗଲା। ତାପରେ ମୁଁ ତାଙ୍କୁ ପଚାରିଲା ବେଳକୁ ତୋ ପୁଅ ପଳେଇ ଯାଇଛି। ମାନେ ମୋ ପୁଅ ପଳେଇ ଯାଇଛି, ଗଲା କୁଆଡେ? ମୋ ପୁଅକୁ ଫୋନ ଦେଲନି କଥା ହେଇତେ। କହିଲେ ତୁମେ କଥା ହବା ତା ମୁଁ କଥା ହବା ସେଇଆ। କେତେ ଦିନ ତଳେ କଥା ହେଇଥିଲେ? କେତେ ଦିନ ତଳେ ସେ କହିଥିଲେ ପଳେଇଛନ୍ତି ବୋଲି ପୁଅ? ପୁଅ ହଉଛି 10 ତାରିଖ ପଇସା ଦେଲା। 10 ତାରିଖ ରାତିରେ କହିଲା, ବୋଉ, ମତେ କାହିଁକି ଏଠି ଛାଡିଲୁ, ଭଲ ଲାଗୁନି। ଆଉ ସେଇ ତ ଯାଇଛି ସେ ଦିପଦ କଥା କହିକି, ଆଉ ଆଉ ଏପର୍ଯ୍ୟନ୍ତ ତାର କିଛି ଖବର ନାହିଁ କି କଥା ନାହିଁ। ଯୋଉମାନେ ସାଙ୍ଗରେ ଯାଇଥିଲେ, ତାଙ୍କ ସହିତ ତମେ ଯୋଗାଯୋଗ କଲଣି? ସେ କହୁଛନ୍ତି ତୋ ପୁଅ ପଳେଇଛି। ଅଲଗା ଲୋକ କହୁଛନ୍ତି ତାକୁ ଗାଇବ କରିକି ରଖିଦେଇଛନ୍ତି। ଗାଇବ କରିଦେଇଛନ୍ତି କି ମାରି ଦେଇଛନ୍ତି କି କୁଆଡେ ବିକ୍ରି କରିଦେଇଛନ୍ତି, ଆମେ କହିପାରିବୁନୁ ବା। ମୋ ଅଭିଯୋଗ ଅନୁଯାୟୀ, 5 ମାସ ତଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଅଣ୍ଡୁଆ ଗ୍ରାମର ମନୋଜ ଦାସ ସେହି ଗ୍ରାମର ଦୁଇ ଜଣ ଠିକାଦାରଙ୍କ ସହ ରୋଜଗାର କରିବାକୁ କର୍ଣ୍ଣାଟକ ଯାଇଥିଲେ। ଗତ ଫେବୃଆରୀ 10 ତାରିଖରେ ଶେଷ ଥର ପାଇଁ ପରିବାରକୁ ଟଙ୍କା ପଠାଇବା ସହିତ କଥା ମଧ୍ୟ ହୋଇଥିଲେ। ମାତ୍ର ତାପରେ ପୁଅର ଆଉ କୌଣସି ଖବର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କ ପୁଅଙ୍କୁ ସେଠାରେ କେହି ଅଟକ ରଖିଥିବା କିମ୍ବା ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଏଥିନେଇ କେନ୍ଦୁଆପଦା ଫାଣ୍ଡିରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ବାରମ୍ବାର ଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପରି ସ୍ଥଳେ ଆଜି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଅଭିଯୋଗ ଜଣାଇବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ଥାନାକୁ ଅଭିଯୋଗ ଦାୟର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ, ମୋ ଭାଇକୁ ଡିସେମ୍ବର 13 ତାରିଖରେ ଆମ ଗାଁର ଦୁଇ ଜଣ କଣ୍ଟ୍ରାକ୍ଟର କରନ୍ତି, ପିଚ କାମକୁ ଯିବେ ବୋଲି ଆସିକି ଘରୁ କହିକି ନେଇକି ଗଲେ। 12 ତାରିଖର, ମାନେ 13 ତାରିଖ ଦିନ ନେଇଗଲେ ଡିସେମ୍ବର। ଜାନୁଆରୀ ଗଲା। ଜାନୁଆରୀ ପଇସା କେତେ, 4000 ଟଙ୍କା ଘରକୁ ପଠାଇଥିଲା। ପୁଣି ଫେବୃଆରୀ 10 ତାରିଖ ଦିନ ପଇସା ପଠାଇଥିଲା। ସେଇ 10 ତାରିଖ ଦିନ କଥା ହେଇଛି ଯା। ଆଉ ମାନେ 11 ତାରିଖ ଦିନ ଯିଏ ନେଇଥିଲା, ସିଏ ଫୋନ୍ କରିକି କହିଲେ ଯେ 10ଟା ବେଳକୁ, ମାନେ ଦିନ 10ଟା ବେଳକୁ ତୁମ ପୁଅ ହେଉଛି ଘରକୁ ପଳେଇ ଆସିଲା। କିନ୍ତୁ ସେଇ 10 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମ ପୁଅ ଆସିକି ଘରେ ପହଞ୍ଚି ନାହିଁ। ତେଣୁକରି ଆମେ ସବୁଆଡ଼େ 3 ମାସ ହେଲା ବୁଲି ବୁଲିକି ମାନେ ପୁରା ହତାଶ ହେଇସାରିଲୁଣି। ଆମର ଗୁହାରି କେହି ଶୁଣୁନାହାନ୍ତି। ତେଣୁ ଆମେ ଏତିକି ଚାହୁଁଛୁ ଯେ ମୋ ଭାଇ ଯେଉଁଠି ଅଛି, ତାକୁ ଯେଉଁମାନେ ନେଇଥିଲେ ତାଙ୍କ ପାଇଁ, ମାନେ ତାଙ୍କ ଉପରେ କିଛି ତଦନ୍ତ ନେଇକି, ସେ କେଉଁଠି ରଖିଛନ୍ତି କି ମାରି ଦେଇଛନ୍ତି, କ'ଣ କରିଛନ୍ତି, ସେଇଟା ଆମେ କିଛି ଜାଣିପାରୁନୁ। ଆଉ ସେଇଥିପାଇଁ ମୋ ଭାଇକି କେଉଁଠି ଅଛି ତାକୁ ଟିକେ ଆଣିବା ପାଇଁ କି ହଁ ଚେଷ୍ଟା କରନ୍ତୁ। ଆଉ ରୋଜଗାରିଆ ପୁଅର ରୋଜଗାର ଉପରେ ବୃଦ୍ଧା ବାପା ମା ନିର୍ଭର କରୁଥିବା ବେଳେ ପୁଅର ଖୋଜ ଖବର ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧା ବାପା ଆଉ ମା। ଅନ୍ୟପଟେ ମା ଛେଉଣ୍ଡ ମନୋଜଙ୍କ 4 ବର୍ଷର ପୁଅ ମଧ୍ୟ ବାପାର ଫେରିବା ରାସ୍ତାକୁ ଚାହିଁ ବସିଛି। ତେବେ ଦେଖାଯାଉ ପୋଲିସ ସମ୍ପୃକ୍ତ ପରିବାରକୁ ନ୍ୟାୟ ଦେବାରେ କେତେ ସାମର୍ଥ୍ୟ ଦେଖାଉଛି, ତାହା ଆଗାମୀ ସମୟ କହିବ।